ବେ ହରି ବେ କଣ କହୁଲୁ ତୁ ସକାଳ ସକାଳ ମୋ ଦେଉଛୁ। ଆଜି ଗୋଟେ ବଡ଼ ସିଙ୍ଗର ଆସିବ, ତାର ଟ୍ରେନିଂ ଅଛି, ସେଇପାଇଁ ମୁଁ ଆଜି ବ୍ରସ୍ କରୁଛି ଜଲ୍ଦି ଯିମି। ତୁ ଜାଣୁନି ତ ବେ ବଡ଼ ସିଙ୍ଗର କିଏ ଜାଣୁ ତ? ମଶା। ଲୋକମାନେ ତାଳି ମାରନ୍ତି, ତୁ ଜମା ଜାଣୁନି। ବେ ହରି ବେ କଣ କହୁଲୁ ତୁ ସକାଳ ସକାଳ ମୋ ଦେଉଛୁ। ଆଜି ଗୋଟେ ବଡ଼ ସିଙ୍ଗର ଆସିବ, ତାର ଟ୍ରେନିଂ ଅଛି, ସେଇପାଇଁ ମୁଁ ଆଜି ବ୍ରସ୍ କରୁଛି ଜଲ୍ଦି ଯିମି। ତୁ ଜାଣୁନି ତ ବେ ବଡ଼ ସିଙ୍ଗର କିଏ ଜାଣୁ ତ? ମଶା। ଲୋକମାନେ ତାଳି ମାରନ୍ତି, ତୁ ଜମା ଜାଣୁନି।